ଭକ୍ତ ଭଗବାନ ମିଳନରେ କରୋନା ବାଧା। ବନ୍ଦ ହେଲା ଜଗା ଦ୍ୱାର, ସ୍ୱର୍ଗଦ୍ୱାରରେ ଶବଦାହକୁ ବାରଣ। ପୁଣି ଭକ୍ତ ଓ ଭଗବାନଙ୍କ ମଧ୍ୟରେ କରୋନା ପାଚେରି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭକ୍ତଙ୍କ ପାଇଁ ଜଗା ଦର୍ଶନକୁ ବାରଣ କରାଯାଇଛି। ଆଜିଠୁ ନିୟମ କାର୍ଯ୍ୟକାରୀ କରାଯାଇଥିବା ବେଳେ ମେ ମାସ 15 ତାରିଖ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ପ୍ରଶାସନ ଏଭଳି ଚରମ ନିଷ୍ପତ୍ତି ନେଇଛି। ତେବେ ପ୍ରଶାସନ ନିଷ୍ପତ୍ତିକୁ ସେବାୟତ ଓ ଭକ୍ତମାନେ ସ୍ୱାଗତ କରିଥିବା ବେଳେ ଆଉ କେତେକ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ ବୋଲି ଦାବି କରିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ବନ୍ଦ ଯୋଗୁଁ ସେବାୟତଙ୍କ ଆର୍ଥିକ ଅନୁଦାନ ପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଏଇଟା ସ୍ୱାଗତ ଯୋଗ୍ୟ, କିନ୍ତୁ ଆମେ ନୀତିକାନ୍ତିରେ ବିଭ୍ରାଟ କରିବୁନି। ଯଦି ନୀତିକାନ୍ତି କରିବା ପିଙ୍ଗା ସେବକ ଯିବ, ତାହେଲେ ତାର ଜୀବିକା ପ୍ରତି ସରକାରଙ୍କର ନଜର ରହିବା ଦରକାର। ଜୀବିକା ରହିଲେ ଜୀବନ ରହିବ, ଜୀବନ ଜୀବିକା ପରସ୍ପର ସହିତ ଜଡ଼ିତ। ତେଣୁ ଓଡ଼ିଶା ସରକାରର ଅଧୀନରେ ଶ୍ରୀମନ୍ଦିର ଅଛି। ଲ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ, ପ୍ରତାପ ଜେନା ସେ ସବୁ ଭାବରେ ଜାଣିଛନ୍ତି। ତେଣୁ ଆମର ପ୍ରତ୍ୟେକ ସେବାୟତମାନଙ୍କର ଆର୍ଥିକ କିପରି ଭାବରେ ଅନୁଦାନ ପାଇପାରିବେ ସେ ବ୍ୟବସ୍ଥା କରନ୍ତୁ। ଆସିବୁ, ରହିବୁ, ଠାକୁରଙ୍କୁ ଦର୍ଶନ ନ କରିବୁ, ଏଇଟା ତ କେବେ ବି ସମ୍ଭବପର ନୁହଁ। ତ କରୋନା ବାଟରେ ଅଛି, ତ ଆମେ ମାସ୍କ ପିନ୍ଧିବା, ସାନିଟାଇଜର ହେବା, ତା ସହିତ ଦର୍ଶନ ବି ଯେମିତି ଆଇନ ଅନୁସାରେ ଦର୍ଶନ ବି କରିବା। ଆଜ୍ଞା, ଆମେ ତ ଦୁଃଖିତ, ବାକି ବହୁତ ଗୁଡ଼ାଏ ଭକ୍ତ ଅଛନ୍ତି ଯିଏକି ଦେଖିପାରୁନାହାନ୍ତି। ଆମେ ଆସିଲୁ ଜଗନ୍ନାଥ ଦେଖିବାକୁ, ସେତିକି ବି ଦେଖିପାରୁନୁ। କିନ୍ତୁ ଏଇଟା ବି ଠିକ ଯେ କଟକଣା ଇଏ ଯୋଗୁଁ ଆମର କରୋନା ପାଇଁ ବୋଲି ଯାହା ବି ଚାଲିଛି, ଯାହା ବି ହେଉଛି ଭଗବାନଙ୍କ ଇଚ୍ଛା, କିନ୍ତୁ ଆମେ ଦୁଃଖିତ, ସେଭଳି ଅନ୍ୟ ଭକ୍ତ ବି ଦୁଃଖିତ। ଏଇଟା ଅଜବ ତର୍କ, ମାଡ଼ ଓ ଜୋରିମାନାର ଭୟ ଆମକୁ ବାଧ୍ୟ କରିଛି ଯେ ଆମେ ପ୍ରଶାସନ ନିର୍ଦ୍ଦେଶ ମାନିବୁ। କିନ୍ତୁ ପ୍ରଥମ କଥା, ତ ଆଗରୁ ତ ସବୁ ଚେକିଂ କରି ଛଡ଼ା ଯାଉଥିଲା, ଜଣେ ତ କାହାକୁ ବିନା ଚେକିଂରେ ଭିତରକୁ ଛଡ଼ା ହେଉଥିଲା, ତାହେଲେ ଭାଇରସ କେଉଁ ବାଟେ ଭିତରକୁ ଯାଉଥିଲା। ବର୍ତ୍ତମାନ ବନ୍ଦ କଲେ ତାହେଲେ ଭାଇରସ ରୋକିବାର ତର୍କ କ'ଣ? ସମସ୍ତେ ଗୋଟେ ଗୋଟେକି ଦେଖୁଥିଲ, ତମେ ଯଦି ଟୀକା ନେଇଛ କି ନାହିଁ, ତମ ପାଖରେ ନେଗେଟିଭ ରିପୋର୍ଟ ଅଛି କି ନାହିଁ, ସବୁ ଦେଖି ତ ଭିତରକୁ ଛାଡ଼ୁଥିଲ, ତାହେଲେ ଭାଇରସ କେଉଁ ବାଟେ ଯାଉଥିଲା ଭିତରକୁ? ତେଣୁ ସେ କଥା ନ କରିକିରି ରୋକିଦେଲେ ଭାଇରସ ରୋକି ହେଇଯିବ, ଏ ତର୍କ ତ ଭାରି ଅଜବ ତର୍କ। ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଯେ ପୁରୀର ପଜିଟିଭ କେସେସ ସଂଖ୍ୟା ପୁରୀ ତଥା ବାହାର ଜିଲ୍ଲା ଏବଂ ଷ୍ଟେଟରେ ମଧ୍ୟ ଇନକ୍ରିଜିଂ ଟ୍ରେଣ୍ଡରେ ଚାଲିଛି, ଯେଉଁଥିପାଇଁ ଆମର ପୁରୀର ଶ୍ରୀମନ୍ଦିର ଯେଉଁ ଭକ୍ତମାନଙ୍କ ପାଇଁ ଦର୍ଶନ ହେଉଥିଲା, ଯେଉଁ ସେମାନେ ତାଙ୍କ ସାର୍ଟିଫିକେଟ୍ ଦେଖିକରି କୋଭିଡ଼ ନେଗେଟିଭ ସାର୍ଟିଫିକେଟ୍ ବାହାର ଜିଲ୍ଲା ବାହାର ଷ୍ଟେଟ୍ ପାଇଁ ଏବଂ ଅନ୍ୟ ଜିଲ୍ଲାର ଯେଉଁ ତାଙ୍କର ଆଧାର କାର୍ଡ଼ ଦେଇ ଯାଉଥିଲେ, ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କେବଳ ନୀତିକାନ୍ତି ହେଉଛି ଚାଲିବ, କୌଣସି ବର୍ତ୍ତମାନ ଭକ୍ତଙ୍କୁ ମେ 15 ପର୍ଯ୍ୟନ୍ତ ତାହା ବନ୍ଦ କରାଯାଇଛି। ସେହିପରି ଆଜିଠାରୁ ପୁରୀ ଜିଲ୍ଲା ବାହାର ଲୋକଙ୍କ ପାଇଁ ସ୍ୱର୍ଗଦ୍ୱାରରେ ଶବଦାହ ବାରଣ କରାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ି ଚାଲିଥିବାରୁ ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଅନ୍ୟପଟେ ପୁରୀ ପୌରାଞ୍ଚଳକୁ ବାଦ ଦେଇ ଜିଲ୍ଲାର ଲୋକମାନେ ଶବଦାହ କରିବା ପାଇଁ ପୁରୀ ଆସିଲେ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ମୃତ୍ୟୁ ପ୍ରମାଣପତ୍ର ଓ ମୃତ୍ୟୁର କାରଣ ସମ୍ପର୍କରେ ରିପୋର୍ଟ ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି। କିନ୍ତୁ ବର୍ତ୍ତମାନ ଯେହେତୁ କୋଭିଡ଼ର ଡେଥ୍ ମଧ୍ୟ ବିଭିନ୍ନ ଜିଲ୍ଲାରେ ବା ବାହାର ଷ୍ଟେଟ୍ରେ ବି ମଧ୍ୟ ହେଉଛି, ତେଣୁ ଏଠି ସେଗ୍ରିଗେଟ୍ କରିବା ମୁସ୍କିଲ ଯେ କେଉଁମାନେ ହେଉଛି କୋଭିଡ଼ ନେଗେଟିଭ୍ ଲୋକ ଏବଂ କେଉଁମାନେ ପଜିଟିଭ୍ ଲୋକ। ତେଣୁ କୋଭିଡ଼ ପଜିଟିଭ୍ ଲୋକଙ୍କର ଚାନ୍ସେସ୍ ଆସିବା ଥିବାରୁ ସେଥିପାଇଁ ସେ ଦୃଷ୍ଟିକୁ ରଖି ଜିଲ୍ଲା ପ୍ରଶାସନ ତରଫରୁ ଆମର ସ୍ୱର୍ଗଦ୍ୱାରକୁ କେବଳ ପୁରୀ ଜିଲ୍ଲା ଛଡ଼ା ଅନ୍ୟ ବାହାର ଜିଲ୍ଲାର କୌଣସି ଡେଡ୍ ବଡି ହେଉଛି ଏଠି କ୍ରିମେସନ୍ କରିବା ପାଇଁ ଆସିବ ନାହିଁ, ଏବଂ ପୁରୀ ଜିଲ୍ଲାର କେବଳ ନେଗେଟିଭ୍ ରିପୋର୍ଟ ଯେଉଁମାନଙ୍କ ଥିବା ଆମର ଯେଉଁ ହୃଦବୋଧବ ଯେଉଁମାନଙ୍କର ନେଗେଟିଭ୍ ସେଇମାନେ ହିଁ କେବଳ ହେଉଛି ଏଠି କ୍ରିମେସନ୍ କରିପାରିବେ। ବର୍ତ୍ତମାନ ପରିସ୍ଥିତି ଯାହା ଭାରତବର୍ଷରେ ହେଲାଣି, ଓଡ଼ିଶାର ପ୍ରାୟ ଲୋକ ଆମ ପୁରୀ ସ୍ୱର୍ଗଦ୍ୱାରକୁ ଆସୁଛନ୍ତି, କିନ୍ତୁ ଇଏ ଯାହା ପରିସ୍ଥିତି ହେଲାଣି ତାକୁ ଦେଖି ଇଏ ଯେଉଁ ପ୍ରଶାସନ କରିଛନ୍ତି ସେଇଟା ଠିକ୍ କରିଛନ୍ତି, ତେଣୁକରି ମୁଁ ଆକୁ ଗ୍ରହଣ କରୁଛି ଏବଂ ଇଏ କିଛି ସମୟ ପାଇଁ। କରୋନା ଭଳି କଠିନ ସ୍ଥିତିରେ ଗତବର୍ଷ ପରି ଚଳିତ ବର୍ଷ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଶ୍ରୀମନ୍ଦିର ଭିତରେ ହେବ କି ନରେନ୍ଦ୍ର ପୁଷ୍କରିଣୀରେ ହେବ, ସେ ସମ୍ପର୍କରେ ଆଗାମୀ ମେ 6 ତାରିଖରେ ନିଷ୍ପତ୍ତି ନିଆଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।